ଆଜି ଦିଲ୍ଲୀ ପାଇଁ ଏକ ଐତିହାସିକ ଦିନ। ରାଜଧାନୀକୁ ମିଳିବ ତୃତୀୟ ମହିଳା ମୁଖ୍ୟମନ୍ତ୍ରୀ। ଅପରାହ୍ନ 4:30ରେ ରାଜଭବନରେ ଅନୁଷ୍ଠିତ ହେବ ଶପଥ ଗ୍ରହଣ କାର୍ଯ୍ୟକ୍ରମ। ଆଉ ଶପଥ ନେବା ପରେ ଆତିଶି ବନିଯିବେ ଦିଲ୍ଲୀର ସର୍ବକନିଷ୍ଠ ମହିଳା ମୁଖ୍ୟମନ୍ତ୍ରୀ। କେବଳ ଆତିଶି ନୁହେଁ, ତାଙ୍କ ସହ 5 ଜଣ ନୂଆ କ୍ୟାବିନେଟ୍ ମନ୍ତ୍ରୀ ଗୋପାଳ ରୟ, ସୌରଭ ଭରଦ୍ୱାଜ, କୈଳାସ ଗେହଲଟ, ଇମାନ ହୁସେନ ଓ ମୁକେଶ ଅହଲାବତ ମଧ୍ୟ ମନ୍ତ୍ରୀ ଭାବେ ଶପଥ ନେବେ। ପୁରା ଦିଲ୍ଲୀରେ ଚାଲିବ ମହିଳା ମୁଖ୍ୟମନ୍ତ୍ରୀ ଆତିଶିଙ୍କ ସରକାର। ତେବେ ଆପ୍ ଦଳର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ଜେଲ୍ରୁ ବାହାରିବା ପରେ 24 ଘଣ୍ଟା ମଧ୍ୟରେ ସାଧାରଣ ସଭା ଡାକି ଘୋଷଣା କରିଥିଲେ କି ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ଯାଉଛନ୍ତି। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ କେଜରିୱାଲ ନିଜ ପଦରୁ ଇସ୍ତଫା ଦେଇ ମୋଦିଙ୍କୁ ଚମକାଇ ଦେଇଥିଲେ ଏବଂ ସମସ୍ତେ ଭାବୁଥିଲେ କେଜରିୱାଲ ଇସ୍ତଫା ଦେବା ପରେ ଦିଲ୍ଲୀରେ ରାଷ୍ଟ୍ରପତି ଶାସନ ଲାଗୁ ହେବ। ହେଲେ ସେମିତି କିଛି ହେଲା ନାହିଁ। ଆପ୍ ଦଳ ନିଷ୍ପତ୍ତି ନେଲା କି ଅରବିନ୍ଦ ଜାଗାରେ ଏବେ ଆତିଶି ହିଁ ରାଜ୍ୟର ଶାସନ ଭାର ଧରିବେ। ତେଣୁ ସର୍ବସମ୍ମତିକ୍ରମେ ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀ ଭାବରେ ଆତିଶିଙ୍କୁ ବଛାଯାଇଥିଲା। ଯେପର୍ଯ୍ୟନ୍ତ ଦିଲ୍ଲୀରେ ବିଧାନସଭା ନିର୍ବାଚନ ହୋଇନାହିଁ ସେ ପର୍ଯ୍ୟନ୍ତ ଆତିଶି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରହିବେ, କିନ୍ତୁ କେଜରିୱାଲଙ୍କ ଜାଗା ଯେଉଁଠି ଥିଲା ସେଇଠି ରହିବ ଏବଂ କେଜରିୱାଲ ହିଁ ଏହି ପଦ ପାଇଁ ଉପଯୁକ୍ତ ବୋଲି ଆତିଶିଙ୍କ ନାଁ ଘୋଷଣା ହେବା ପରେ ସେ କହିଥିଲେ। ତେଣୁ କେଜରିୱାଲଙ୍କ ଇସ୍ତଫା ପରେ ଆତିଶିଙ୍କୁ ନୂଆ ସରକାର ଗଠନ କରିବାକୁ ରାଷ୍ଟ୍ରପତିଙ୍କ ପାଖକୁ ପ୍ରସ୍ତାବ ପଠାଯାଇଥିଲା, ଯାହାକୁ ରାଷ୍ଟ୍ରପତି ମଞ୍ଜୁରୀ ଦେଇଛନ୍ତି। ତେଣୁ ଆଜିଠାରୁ ଦିଲ୍ଲୀରେ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଆତିଶି କାମ କରିବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।